ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବହୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ବର୍ଷ ହୋଲିରେ ବନୁଛି ଏମିତି ମହାସଂଯୋଗ, ଯାହାର କାରଣରୁ ଏହି ରାଶିମାନଙ୍କୁ ହେବ ଧନର ବର୍ଷା। ଫ୍ରେଣ୍ଡସ୍, ହୋଲିର ପର୍ବ ବହୁତ ଶୀଘ୍ର ଆସିବାକୁ ଯାଉଛି, ଯାହାର ଅପେକ୍ଷା ଆମ ସମସ୍ତଙ୍କୁ ରହିଥାଏ। ପ୍ରତ୍ୟେକ ଲୋକ ବହୁତ ଉତ୍ସାହ ସହିତ ଏହି ପର୍ବ ମନେଇଥାନ୍ତି। ଏହା ଗୋଟିଏ ଏମିତି ପର୍ବ ଅଟେ ଯାହା ସବୁ ଭାରତୀୟମାନଙ୍କ ବହୁତ ପ୍ରିୟ ଅଟେ। ଏହି ବର୍ଷ ହୋଲି 20 ମାର୍ଚ୍ଚକୁ ପଡ଼ୁଛି। ଜ୍ୟୋତିଷ ଅନୁସାରେ ଏହି ହୋଲି କିଛି ରାଶିମାନଙ୍କ ପାଇଁ ବହୁତ ଖାସ୍ ରହିବ, ଯାହା ସେମାନଙ୍କ ଜୀବନକୁ ଖୁସିର ରଙ୍ଗରେ ଭରିଦେବ। କାରଣ ଜ୍ୟୋତିଷ ଅନୁସାରେ ହୋଲିର ମହାପର୍ବରେ ଏମିତି ମହାସଂଯୋଗ ବନୁଛି, ଯାହାର କାରଣରୁ ଏହି 5ଟି ରାଶି ଉପରେ ଧନର ବର୍ଷା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା ସେହି 5ଟି ରାଶି ବିଷୟରେ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନଙ୍କୁ ଧନର ଲାଭ ହେବ। ଏମାନଙ୍କ ସବୁ ଅଟକିଥିବା କାମ ପୂରଣ ହେବ, ଉଦ୍ଧାରରେ ଦେଇଥିବା ଟଙ୍କା ମିଳିଯିବ, ତା ସହିତ ଘରେ ସୁଖ ଶାନ୍ତି ବନି ରହିବ ଆଉ ନିଜ ଜୀବନସାଥୀର ଭରପୁର ସାହାଯ୍ୟ ମିଳିବ। ବେପାରରେ ହଠାତ୍ ଧନ ଲାଭ ହେବା ଦ୍ୱାରା ମନରେ ପ୍ରସନ୍ନତା ବନି ରହିବ। ନମ୍ବର 2, ବୃଷ ରାଶି। ହୋଲିରେ ବନୁଥିବା ମହାସଂଯୋଗର ପ୍ରଭାବ ବୃଷ ରାଶି ଉପରେ ବି ଦେଖାଦେବ। ଏହି ରାଶିର ଲୋକମାନଙ୍କୁ ଶିକ୍ଷାକୁ ଜଡ଼ିତ କାମରେ ସଫଳତା ମିଳିବା ସହିତ ବେପାରରେ ଧନ ଲାଭ ହେବ। ବେପାର କ୍ଷେତ୍ରରେ ନୂଆ ନୂଆ ସଫଳତା ମିଳିବାର ଯୋଗ ଅଛି, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ, ସଫଳତା ଅବଶ୍ୟ ମିଳିବ। ତା ସହିତ ମା ଲକ୍ଷ୍ମୀଙ୍କ କୃପା ବି ଆପଣଙ୍କ ଉପରେ ବର୍ଷିବ। ନମ୍ବର 3, ସିଂହ ରାଶି। ହୋଲିର ପର୍ବରେ ସିଂହ ରାଶିର ଲୋକମାନେ ବି ଭାଗ୍ୟଶାଳୀ ରହିବେ। ଏହି ରାଶିର ଲୋକମାନଙ୍କ ଜୀବନରେ ହଠାତ୍ ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କୁ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ ଆପଣ ରାଗରେ ଆସି ଭୁଲ ନିର୍ଣ୍ଣୟ ନେଇପାରନ୍ତି, ଯାହା ଆପଣଙ୍କ ପାଇଁ ହାନିକାରକ ହୋଇପାରେ। ନମ୍ବର 4, ତୁଳାରାଶି। ତୁଳାରାଶିର ଲୋକମାନଙ୍କୁ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଏହା ସହିତ ଆପଣଙ୍କୁ ବେପାରରେ ହଠାତ୍ ଧନ ଲାଭ ହୋଇପାରେ। କେଉଁ ବି ନୂଆ ବେପାର କିମ୍ବା ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଉତ୍ତମ ଯୋଗ ବନିଛି, ଯାହାର କାରଣରୁ ଆପଣଙ୍କୁ ଅପାର ସଫଳତା ମିଳିବ, ତା ସହିତ ଆପଣଙ୍କ ବିଜନେସ୍ ଭଲ ଚାଲିବ। ନମ୍ବର 5, ମୀନ ରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ଉଦୟ ହେବ, ନିଜ ବିଜନେସ୍ ଭଲ ଚାଲିବ, ପରିବାରରେ ସୁଖ ଶାନ୍ତି ବନି ରହିବ, ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ, ତା ସହିତ ଆପଣଙ୍କୁ ଖୁବ୍ ଧନ ଲାଭ ହେବ। ହୋଲି ପରଠାରୁ ଆପଣଙ୍କ ଜୀବନରେ ଖୁବ୍ ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 5ଟି ରାଶି ଯେଉଁମାନଙ୍କ ଭାଗ୍ୟ ହୋଲି ପରଠାରୁ ପୁରାପୁରି ବଦଳିଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।